ମୋ ଗାଁ ନା ବାବାଙ୍କ ନାଁ ମାମାଙ୍କ ନାଁ ପୋଷ୍ଟ ଅଫିସ ଥାନା ବ୍ଲକର ନାଁ କ'ଣ? ନରସିଂହପୁର ତହସିଲଦାରଙ୍କର ନାଁ କ'ଣ? ହଁ ନରସିଂହପୁର ବ୍ଲକ ଚେୟାରମ୍ୟାନଙ୍କ ନାଁ କ'ଣ? ନରସିଂହପୁର ବିଡିଓଙ୍କ ନାଁ କ'ଣ? ନରସିଂହପୁର ଆଇଆଇସିଙ୍କ ନାଁ କ'ଣ? ବଡମ୍ବା ବିଧାୟକଙ୍କ ନାଁ କ'ଣ? କଟକ ସାଂସଦଙ୍କ ନାଁ କ'ଣ? କଟକ ସାଂସଦ କେନ୍ଦ୍ରାପଡ଼ା ସାଂସଦ ତୁମ ଜିଲ୍ଲାର ନାଁ କ'ଣ? ଜିଲ୍ଲା କଟକ ସବ୍ ଡିଭିଜନ ରାଜ୍ୟର ନାଁ ଦେଶର ନାଁ ଭାରତ ମହାଦେଶର ନାଁ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟା ଭାରତରେ କେତୋଟି ରାଜ୍ୟ ଅଛି? 29ଟା ଓଡ଼ିଶାରେ କେତୋଟି ବ୍ଲକ ଅଛି? 314 ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? 58 ରାମାୟଣ କିଏ ଲେଖିଛନ୍ତି? ବାଲ୍ମୀକି ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ମହାଭାରତ କିଏ ଲେଖିଛନ୍ତି? ବେଦବ୍ୟାସ ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଠାକୁର ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ବଙ୍ଗିମଚନ୍ଦ୍ର ପାଲ ବଙ୍କିମ ଚନ୍ଦ୍ର ପାଲ ହଁ ଚଟ୍ଟୋପାଧ୍ୟାୟ। ଯାଜ୍ଞ ସେନୀ କିଏ ଲେଖିଛନ୍ତି? ଲଜ୍ଜା କିଏ ଲେଖିଛନ୍ତି? ଲଜ୍ଜା କିଏ ଲେଖିଛନ୍ତି? ଶ୍ରୀକ୍ଷେତ୍ର କାହାକୁ କହନ୍ତି? ଅର୍କ କ୍ଷେତ୍ର ତୁଳସୀ କ୍ଷେତ୍ର ବଡ଼ ପାଟିରେ ତୁଳସୀ କ୍ଷେତ୍ର ବିରଜା କ୍ଷେତ୍ର ଶୈଳଶ୍ରୀ କ୍ଷେତ୍ର ମନ୍ଦିର ମାଳିନୀ ଜିଲ୍ଲା ଜାତିର ପିତା ଜାତିର ମାତା ଜାତିର ମାତା ଜାତୀୟ ପତାକା ଜାତୀୟ ଖେଳ ଜାତୀୟ ଫୁଲ ଜାତୀୟ ପଶୁ ଜାତୀୟ ପକ୍ଷୀ ଭାରତର ରାଷ୍ଟ୍ରୀୟ ଭାଷା ଶାନ୍ତିର ମାନବ ଲୌହ ମାନବ ଭାଗ୍ୟର ମଣିଷ ଉତ୍କଳର ମଣି କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? କେଉଁ ପକ୍ଷୀ ଶାନ୍ତିର ଚିହ୍ନ? କେଉଁ ପ୍ରାଣୀ ଅଧିକ ଦିନ ବଞ୍ଚିଥାଏ? କେଉଁ ପ୍ରାଣୀ କ୍ଷିପ୍ର ଗତିରେ ଉଡ଼େ? କେଉଁ ପ୍ରାଣୀ ମନ୍ଥର ଗତିରେ ଚାଲେ? ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାଁ କ'ଣ? ପ୍ରଥମ ଓଡ଼ିଆ ଫିଲ୍ମର ନାଁ କ'ଣ? କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ପୁରୀ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ ପଗୋଡ଼ା କୁହାଯାଏ? ଓଡ଼ିଶାର ବଡ଼ ହ୍ରଦ? ଭାରତର ବଡ଼ ହ୍ରଦ? ପୃଥିବୀର ବୃହତ୍ତମ ହ୍ରଦ? ଓଡ଼ିଶାର ବଡ଼ ନଦୀ? ଭାରତର ବଡ଼ ନଦୀ? ପୃଥିବୀର ବୃହତ୍ତମ ନଦୀ? ଓଡ଼ିଶାର ଉଚ୍ଚତମ ପର୍ବତ? ଭାରତର ଉଚ୍ଚତମ ଶୃଙ୍ଗ? ପୃଥିବୀର ବଡ଼ ରାଜପ୍ରସାଦ? ଆମେରିକାର ସଂସଦକୁ କ'ଣ କୁହନ୍ତି? ଆଇନର ପ୍ରଣେତା? ପୃଥିବୀର ବଡ଼ ସହର? ଭାରତୀୟ ବାୟୁସେନାର ମୁଖ୍ୟଙ୍କୁ କ'ଣ କୁହନ୍ତି? ଭାରତୀୟ ନୌସେନାର ମୁଖ୍ୟଙ୍କୁ? ଭାରତୀୟ ସ୍ଥଳ ସେନାର ମୁଖ୍ୟଙ୍କୁ? ଓଡ଼ିଶା ସରକାରଙ୍କର ପ୍ରାଦେଶିକ ଚିହ୍ନ? ଭାରତ ସରକାରଙ୍କର ରାଷ୍ଟ୍ରୀୟ ଚିହ୍ନ? ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରୁ? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? ତୃତୀୟ ବିଶ୍ୱଯୁଦ୍ଧ କେବେ ହେବ? ଭାରତର ଭୂସ୍ୱର୍ଗ? ଭାରତର ବୁଲବୁଲ? ଭାରତର ବୁଲବୁଲ? ଜାତୀୟ ପତାକା କିଏ ତିଆରି କରିଥିଲେ? ଜାତୀୟ ପତାକାର ଆୟତନ? ଅଶୋକ ଚକ୍ରରେ କେତୋଟି ଅର ରହିଛି? 24ଟା। ଅଶୋକ ସ୍ତମ୍ଭରେ କେତୋଟି ସିଂହ ମୁଣ୍ଡ ରହିଛି? 4ଟା। ଅଶୋକ ଚକ୍ର ତଳେ କ'ଣ ଲେଖାଯାଇଛି? ସତ୍ୟମେବ ଜୟତେ କେଉଁ ଭାଷାରେ ଲେଖାଯାଇଛି? ଦେବନାଗରୀ ଲିପି କେଉଁଠୁ ଆସିଅଛି?
ମୁଣ୍ଡକ ପଞ୍ଚ ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ?